ନମସ୍କାର, ଆର୍ଜେଡିଏ .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାର ସଦର ବ୍ଲକର ଦୁର୍ଗମ କୁସୁମ ଗାଁକୁ ରାୟଗଡ଼ା ବିଡ଼ିଓ ଲକ୍ଷ୍ମୀନାରାୟଣ ସାବତ ଗସ୍ତ କରିଥିଲେ। ସ୍ୱାଧୀନତା ପରଠାରୁ ପ୍ରଥମ ବିଡ଼ିଓ ଭାବେ ସେ ସେଠାରେ ପହଞ୍ଚିଥିଲେ। କୁସୁମ ଗାଁର ଲୋକଙ୍କ ମୌଳିକ ସୁବିଧା ତଥା ସାମାଜିକ ସମସ୍ୟା ନେଇ ସେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଗାଁକୁ ଉପଯୁକ୍ତ ରାସ୍ତା ଅଭାବରୁ ଗାଁରେ ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନି। ତା ସହିତ ଲୋକଙ୍କ ପାନୀୟ ଜଳ ବ୍ୟବସ୍ଥା, ସାମାଜିକ ସୁରକ୍ଷା ବିଷୟ ପ୍ରତି ସେ ଦୃଷ୍ଟି ଦେବେ ବୋଲି କହିଥିଲେ। ଚାଉଳ ତମର ପେନସନ ସବୁ କିଏ ଆମେ କରୁଛୁ ନା ବାହାର ଲୋକ କରୁଛି? ମୁଁ କରୁଛି। କଣ ବାଲାଜି କିଏ କରୁଛି? ଚାଉଳ କିରୋସିନି ସବୁ ଆଣୁଛୁ। ଆଉ କଣ ପାଇଁ ମିଛରେ ବାହାରୁଛି? ଯୋଉଟା ସୁବିଧା ଅସୁବିଧା ମୁଁ କହିଲେ ପଞ୍ଚାୟତରେ ଆମେ କରୁଛୁ, ଯୋଉଟା ଅସୁବିଧା ହେଲେ ସମାନ କହୁଛୁ। ଆଉ କିଏ ଆସି ତାଙ୍କ ମିଛରେ ଲେଖିଛନ୍ତି ଯେ କିଛି ସାହାଯ୍ୟ ନାହିଁ, ଲୋକ ପେନସନ ପାଉନାହାନ୍ତି, ପାଣି ଆସୁଛନ୍ତି, ହଇରାଣ ଲେଖିଛନ୍ତି। ଆମେ ଆସୁଛୁ ବୋଲେ ତମର କଣ ସୁବିଧା ଅସୁବିଧା ହଉ ଭଲ ଆମକୁ ଫୋନ୍ କର, ଆସୁଛି ଗାଁ ଗଲା ଆସୁଛନ୍ତି ପୁତ୍ର, ଫୋନ୍ କର ହେଲା।
ଇଏ ବିଧବା ନା କଣ ମାତ ନା କଣ ଆଉ